ବହୁତ ଦିନ ହେଲା ସମସ୍ତେ ଅପେକ୍ଷା କରି ରହିଛନ୍ତି, ରାବଣ ଫିଲ୍ମ କେବେ ଆସିବ, ଏହାର ଟିଜର କ'ଣ ପାଇଁ ରିଲିଜ୍ ହେଉନି, ଏହାର ଟିଜର କେବେ ରିଲିଜ୍ ହେବ, କ'ଣ ପାଇଁ ଟିଜରର ଡେଟ୍ ଘୁଞ୍ଚି ଚାଲିଛି। ଟିଜର ଘୁଞ୍ଚିଯିବାର କାରଣ ହେଉଛି, ଆପଣମାନେ ଜାଣିଥିବେ ଓଡ଼ିଆ ଫିଲ୍ମ ଏବେ କେଉଁ ଦିଗ ଦେଇ ଗତି କରୁଛି। ଆଉ ଅନୁଭବ ମହାନ୍ତି ବହୁତ ଦିନ ପରେ ଫିଲ୍ମକୁ ବ୍ୟାକ୍ କରୁଛନ୍ତି ଆଉ ସେ ଫିଲ୍ମ ଜଲ୍ଦି ଜଲ୍ଦି କରି ରିଲିଜ୍ କରିବାକୁ ଚାହୁଁନାହାନ୍ତି। ଫିଲ୍ମଟା କେମିତି ଭଲ ହେବ ଆଉ ବଡ଼ ଆକାରରେ ହେବ, ସେଇ ହିସାବରେ ସେ ଫିଲ୍ମ କରୁଛନ୍ତି। ସେଥିପାଇଁ ରାବଣ ଫିଲ୍ମକୁ ଟିକେ ଟାଇମ୍ ଲାଗୁଛି। ଟାଇମ୍ ବି ଲାଗିବା ଦରକାର, କାହିଁକିନା ଜଲ୍ଦି ଜଲ୍ଦି ଫିଲ୍ମଟା କରିଦେଲେ ସେମିତି ଭଲ ସିନ୍ ବି ହେଇପାରିବନି। ସେଥିପାଇଁ ଫିଲ୍ମକୁ ଟିକେ ଟାଇମ୍ ଲାଗୁଛି। ଆଉ ଏହାର ଟିଜର ତ ବହୁତ ଜଲ୍ଦି ରିଲିଜ୍ ହେବ। ଫ୍ୟାନ୍ସମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର, ରାବଣ ଫିଲ୍ମ ପୂର୍ବରୁ ଅନୁଭବ ମହାନ୍ତିଙ୍କର ଆଉ ଗୋଟେ ନୂଆ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ସେଇଟା ଜାନୁଆରୀ ମାସରେ ରିଲିଜ୍ ହେବ ଆଉ ରାବଣ ଫିଲ୍ମ ରଜରେ ରିଲିଜ୍ ହେବ। ଅଫିସିଆଲି ତ କନଫର୍ମ ହେଇନି, କିନ୍ତୁ ଆଉ ଗୋଟେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଅନୁଭବ ମହାନ୍ତି ନିଜେ କହିଛନ୍ତି ଯେ ଗୋଟେ ଫିଲ୍ମ ତାଙ୍କର ଜାନୁଆରୀ ମାସରେ ରିଲିଜ୍ ହେବ, ଆଉ ଗୋଟେ ଫିଲ୍ମ ରଜରେ ରିଲିଜ୍ ହେବ। ରଜରେ ଯେଉଁ ଫିଲ୍ମଟା ରିଲିଜ୍ ହେବ, ସେଇଟା ହେଉଛି ରାବଣ। ଆଉ ଜାନୁଆରୀ ମାସରେ ଯେଉଁଟା ରିଲିଜ୍ ହେବ, ତା'ର ଟାଇଟେଲ୍ ଏପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ବହୁତ ଜଲ୍ଦି ଏହାର ଟାଇଟେଲ୍ ଆନାଉନ୍ସମେଣ୍ଟ ହେବ ଆଉ ଏହାର ସୁଟିଂ ବହୁତ ଜଲ୍ଦି ଆରମ୍ଭ ହେବ। ଆଉ କିଛି ଦିନ ଭିତରେ ଏ ଫିଲ୍ମକୁ ନେଇ ଅଫିସିଆଲି ଆନାଉନ୍ସମେଣ୍ଟ କରାଯିବ ଆଉ ଅନୁଭବ ମହାନ୍ତି ନିଜେ କନଫର୍ମ କରିବେ ଯେ ତାଙ୍କର ଏଇ ଫିଲ୍ମଟା ଆସୁଛି ବୋଲି। ଆପଣମାନେ ଏ ଫିଲ୍ମ ପାଇଁ ରେଡ଼ି ତ? ଏଥର ହଲ୍ରେ ହେବ ଆକ୍ସନ୍ ଦମଦାର। କ'ଣ ଆପଣମାନେ ରେଡ଼ି ତ? ହଲ୍ରେ ବୋବାଲ ହେବ, ଧମାଲ ହେବ। କ'ଣ ଆପଣମାନେ ରେଡ଼ି ନା ନାହିଁ?